ସିଲଭର ସିଟି, ରୌପ୍ୟ ନଗରୀ, ଭାଇଚାରାର ସହର, କେତେବେଳେ କେତେ ନା କଟକ। ଅତୀତର ଆଇନାରେ ଆହୁରି ପ୍ରାଚୀନ, ହଜାରେ ନୁହେଁ 1400 ବର୍ଷ ପୁରୁଣା ଚୀନ ଓ ଆରବ ଦେଶ ସହ ବେପାର ବଣିଜ୍ୟ ସୋମବଂଶ ସମୟର ମିଳିଲା ଏବେ ପାତ୍ର। ଗବେଷଣା ଜାରି ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା। କେବଳ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ନୁହେଁ, ବରଂ ଆରବ ଦେଶ ଚାଇନା, ମ୍ୟାମାର ସହ କଟକର ରହିଛି ବାଣିଜ୍ୟିକ ସମ୍ପର୍କ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ କଟକ ବାରବାଟୀ ଦୁର୍ଗରେ କରାଯାଉଥିବା ଖନନ ସମୟରେ ମିଳିଥିବା 1400 ବର୍ଷ ପୁରୁଣା ଭଗ୍ନାବଶେଷରୁ ଏହା ଜଣାପଡ଼ିଛି। ଏଏସ୍ଆଇ ପକ୍ଷରୁ କରାଯାଇଥିବା ଖନନ ସମୟରେ ମିଳିଥିବା ପ୍ରାଚୀନ ଭଗ୍ନାବଶେଷ, ଭଗ୍ନ ପାତ୍ର, ଧଳା ପଥର, ପ୍ରାଚୀନ କୀର୍ତ୍ତିରାଜ, ପଥର, ଶଙ୍ଖା, କଉଡ଼ି ଆଦି 600-900 ଖ୍ରୀଷ୍ଟାବ୍ଦ ସମୟର ବୋଲି ଜଣାପଡ଼ିଛି। ଏହାଦ୍ୱାରା କଟକ ସହରର ଇତିହାସରେ ବର୍ତ୍ତମାନ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ ଡକ୍ଟର ଦେବାଶିଷ ଗଡ଼ନାୟକ। ବାରବାଟୀ କିମ୍ବା ଯେଉଁ ଓଡ଼ିଶା, ଯେଉଁ କଟକର ଯେଉଁ ଥିଲା ସଭ୍ୟତା ବା ସଂସ୍କୃତିଟା, ଏଇଟା ବର୍ତ୍ତମାନ ହଜାର ବର୍ଷରୁ ଉର୍ଦ୍ଧ ଅଛି। ଯେଉଁଟାକି ଆମ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେଉଁଟାକି ଆମ ଟାଙ୍ଗ ଡାଇନେଷ୍ଟିର ଯେଉଁଟାକି ଯେଉଁ ପଟିଟାକୁ ହ୍ୱାଇଟ୍ ସେରାମିକ୍ ଗୋଟେ ଯେଉଁଟା ବାହାରୁଛି ଆମର, ଯେଉଁଟାକି ଆମର ପାର୍ଟିକୁଲାରଲି 6th century ଯେଉଁଟାକି ଆମର ସେ ରୁ ନେଇକି ଆମର 9th century ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯାହା ପ୍ରଡକ୍ସନ୍ ହେଉଥିଲା ସେଇଟାର ଆମକୁ ମିଳିଛି। ଯେଉଁଟାକି ଆମର ଯେଉଁ ଡେଟ୍ଟାକୁ ମାନେ ପୁଷ୍ବ୍ୟାକ୍ କରୁଛି, ଯେ ବାରବାଟୀର ସେଇଟା ପୁଷ୍ବ୍ୟାକ୍ କରୁଛି। ଆଗ ଯାହା ମିଳିଥିଲା ସେଇଟା ଆମେ ଇଏ କରୁଛୁ ଯେ ହଜାରେ ବର୍ଷର ପୁରୁଣା କଟକ, କିନ୍ତୁ ଏବେ ଯେଉଁ ଏକ୍ସକେଭେସନ୍ ଏମାନେ ଚାଲିଛି ସେଥିରୁ ଜଣାପଡ଼ୁଛି ଯେ କଟକ ହଜାରେ ନୁହଁ, ତାଠୁ ବି ବେଶୀ ବର୍ଷ ପୁରୁଣା। କଟକ ବାରବାଟୀ ଦୁର୍ଗର ଅନୁଧ୍ୟାନ ପାଇଁ 1979ରୁ 1997 ମସିହା ପର୍ଯ୍ୟନ୍ତ ଏହାର ଖନନ କରାଯାଇଥିଲା। ସେତେବେଳେ ମିଳିଥିବା ଭଗ୍ନାବଶେଷ କଟକ ସହର ହଜାର ବର୍ଷର ସହର ବୋଲି ଜଣାପଡ଼ିଥିଲା। ହେଲେ ଏବେ 16 ବର୍ଷ ପରେ ଆରମ୍ଭ ହୋଇଥିବା ଖନନ ସମୟରେ ମିଳିଥିବା ପ୍ରାଚୀନ ଭଗ୍ନାବଶେଷ, ଭଗ୍ନ ପାତ୍ର ଓ ପଥର 600-900 ଖ୍ରୀଷ୍ଟାବ୍ଦ ସମୟର ବୋଲି ଜଣାପଡ଼ିଛି। ଗବେଷଣା ଆଧାରିତ ଇତିହାସ ଲେଖା ହୁଏ, ସେ ଗବେଷଣା ଅନୁସାରେ ଜଣାପଡ଼ୁଥିଲା ଯେ ଏଇଟା ସୋମବଂଶୀ ବା ଗଙ୍ଗ ପିରିୟଡ଼ରୁ କଟକ ସହର ଆସିଥିଲା, ମାନେ 10th শতাব্দী 1100-1010 ଯାଏଁ ଥିଲା। ବଟ୍ ଏବେ ଯେଉଁ ଆମେ ତଳକୁ ଯାଉଛନ୍ତି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ଦେବାଶିତ ଗଡ଼ନାୟକ କରୁଛନ୍ତି, ତାଙ୍କର ତଥ୍ୟ ଅନୁସାରେ ଯାହା ଆମେ ଦେଖିଲୁ, ଆଜିର ଯେଉଁ ମେଟେରିଆଲ୍ସ ଦେଖିଲୁ ସେଥିରେ ଚାଇନାର, ଭିଏତନାମର, ବର୍ମାର ସବୁ ପଟି ଗୁଡ଼ାକ ଆମ ପାଖରେ ଅଛି, ମିଳୁଛି ବର୍ତ୍ତମାନ ଗୁଡ଼ାକ ତାଙ୍କର ସବୁ ବିଭିନ୍ନ ପ୍ରକାର ଆରବରୁ ଆସିଥିବା ବର୍ତ୍ତମାନ ବି ସବୁ ମିଳୁଛି। ଏହା ସଙ୍କେତ ଦେଉଛି, ଏହା ଇତିହାସ ଲେଖିବା ପାଇଁ ଆମକୁ ଖୋରାକ ଯୋଗାଉଛି। ଇତିହାସର ଇଏ ଗୋଟେ ପ୍ରମାଣ ପ୍ରମାଣ ଏହି ପ୍ରମାଣ ଉପରେ ହିଁ ଆମ ଇତିହାସ ଲେଖାଯାଏ। ରିସେଣ୍ଟ ଏକ୍ସକାଭେସନ୍ ଯେଉଁ କଲେ ସେଠୁ ଏତେ ସୁନ୍ଦର ଭାବରେ ସବୁ ମାନେ କଲଚୁରାଲ ମେଟେରିଆଲ୍ସ ଗୁଡ଼ା ବାହାରିଛି ସବୁ, ଇନ୍ ଦି ସେପ୍ ଅଫ୍ ମାନେ ଷ୍ଟୋନ୍ ୱେର୍ ହେଲା, ସାଲାଡ଼ନ୍ ୱେର୍ ହେଲା, ବର୍ତ୍ତମାନ ୱେର୍ ହେଲା, ଆଉ ଚାଇନିଜ୍ ୱେର୍ ହେଲା, ଏସବୁ ଜିନିଷ ଗୁଡ଼ାକୁ ଆମେ ଯଦି ପରୀକ୍ଷଣ କରିବୁ ଆମେ ସେଥିରୁ ଆମେ ଉପନୀତ ହେବୁ ଯେ ନିଶ୍ଚିତ ଭାବରେ ଆର ସାଂସ୍କୃତିକ ସମ୍ବନ୍ଧ ଏଇ ଇଏର ଆପଣଙ୍କର ବାରବାଟୀ ଫୋର୍ଟ ଏରିଆର ନିଶ୍ଚିତ ବାହାର ଲୋକଙ୍କୁ ମାନେ ବାହାର ରାଜ୍ୟ ବା ଦେଶମାନଙ୍କ ସହିତ ହୋଇଥିଲା। କେବଳ 1400 ବର୍ଷ ନା ଏହାଠାରୁ ଆହୁରି ପୁରୁଣା ଅଛି କଟକ ସହରର ଇତିହାସ, ସେ ନେଇ ଗବେଷଣା ଜାରି ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।